ହ୍ୟାଲୋ ହାଏ ଭାଇମାନେ, ମୁଁ ଆପଣଙ୍କର ଅତି ପ୍ରିୟର ଏଜେ ମିଶ୍ର। ତ ଆଜି ଗୋଟେ ବ୍ଲଗ୍ ଚ୍ୟାନେଲଟେ ମୁଁ ଭାବିଲି ଆରମ୍ଭ କରିଦେବି ବୋଲି। ତ ଗଣେଶ ପୂଜା ବି ଆଗକୁ ଆସୁଛି, ଚାହିଁଲି ଗୋଟେ ବ୍ଲଗ୍ ଚ୍ୟାନେଲ ଖୋଲିବା ଲାଗି। ତ ମୋର ଆଗରୁ ବି ୟୁଟ୍ୟୁବରେ ମୁଁ କାମ କରିଛି। ଫାଷ୍ଟ ଯେତେବେଳେ ମୁଁ ୟୁଟ୍ୟୁବରେ ମୋ ଚ୍ୟାନେଲ ଓପନ୍ କରିଥିଲି, ଥିଲା ଯାଜପୁର ଷଣ୍ଢ। ତ ସେ ଚ୍ୟାନେଲଟି ଏବେ ବନ୍ଦ ହେଇଯାଇଛି। ତ ଏବେ ବି ଗୋଟେ ଚ୍ୟାନେଲ ଚାଲିଛି କଣ୍ଟିନ୍ୟୁଅସଲି। ମୁଁ ସେଥିରେ ଛୋଟ ଛୋଟ ଭିଡ଼ିଓ ନେଇ ରୋଷ୍ଟିଂ ଭିଡ଼ିଓ କରେ। ତ ଏବେ ବି ଚାଲିଛି। ସେ ଚ୍ୟାନେଲଟା ଗ୍ରୋ ହେଲାନି, ତ ସେ ଚ୍ୟାନେଲ ବି ଏବେ ବନ୍ଦ ହେବା ଉପରେ। ତ ତେଣୁକରି ମୁଁ ଚାହିଁଲି ଯେ ମୁଁ ବି ବୁଲାବୁଲି କରିବା ଲାଗି ମୋର ବହୁତ ଭଲ ଲାଗେ। ମୋତେ ବାହାର ନୂଆ ନୂଆ ଜାଗା ଦେଖିବା ଲାଗି ବହୁତ ଭଲ ଲାଗେ। ତ ତେଣୁକରି ମୁଁ ଚାହିଁଲି ଯେ ଗୋଟେ ବ୍ଲଗ୍ ଚ୍ୟାନେଲଟେ ଖୋଲିଲେ କେମିତି ହେବ। ତ ଭାବିଲି ଭଲ ହେବ କି ଖରାପ ହେବ, ତ ଆରମ୍ଭ କରିଦେଲି। ଯଦି ଭାଇମାନେ ସପୋର୍ଟ କଲେ, ମୋ ଦୈନନ୍ଦିନର ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ। ଫାଷ୍ଟ ଷ୍ଟୋରି ଶୁଣନ୍ତୁ। ଫାଷ୍ଟ ଚ୍ୟାନେଲ୍ ଥିଲା ଯାଜପୁରିଆ ଷଣ୍ଢ। ସେଥିରେ ମୁଁ ମୋର ଦୁଇ ତିନି ଜଣ ସାଙ୍ଗଙ୍କୁ ଧରିକି ମୁଁ କମେଡ଼ି ଭିଡ଼ିଓ କରୁଥିଲି। ଯେମିତିକି ଆମର ବଣ୍ଟି ଫଣ୍ଟି ଭାଇ ଯେମିତି କମେଡ଼ି କରୁଛନ୍ତି, ମୁଁ ତ ମୁଁ ସେମିତି କରୁଥିଲି। ତାପରେ ସେତେବେଳେ ସଟ୍ଡାଉନ୍ ଫଟଡାଉନ୍ ଥିଲା। ମୁଁ ଆକ୍ଚୁଆଲି ୟୁଟ୍ୟୁବକୁ ଆଇଲିଣି 2019ରୁ। କିଛି ଗୋଟେ କାରଣ ଯୋଗୁଁ ସେଥିରେ ଡିଷ୍ଟର୍ବାନ୍ସ ହେଲା, ତ ସେ ଚ୍ୟାନେଲ୍ ବନ୍ଦ ହେଇଗଲା। ତାପରେ ମୁଁ ବି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଏ ଭିଡ଼ିଓ ପ୍ରତି, ତ ମୁଁ ବି ଗୋଟେ ଇଚ୍ଛା କଲି। ମୁଁ କହିଲି, ନା, ଯେହେତୁ ଗୋଟେ ମାନେ ଗୋଟେ ଜିନିଷକୁ ଆମେ କ୍ୟାପଚର୍ କରିସାରିଲୁଣି, ମାନେ ତ ସେଇ ଜିନିଷଟା କାହିଁକି ଆମେ ଟ୍ରାଏ ଆଉ ଥରେ ନ କରିବା? ତ ପୁଣି ମୁଁ ଗୋଟେ ସେକେଣ୍ଡ ଭିଡ଼ିଓ ଷ୍ଟାର୍ଟ କଲି, ଓଡ଼ିଶା ଷଣ୍ଢ। ତ ସେ ଭିଡ଼ିଓ, ତା ଦେହରେ ବି ମୁଁ କିଛି ଛୋଟ ଛୋଟ ରୋଷ୍ଟିଂ ଭିଡ଼ିଓ କରିକି ଛାଡ଼ିଲି। ତ ସେ ଭିଡ଼ିଓ, ସେ ଚ୍ୟାନେଲରେ 60, 100, 150, 200 ଏମିତି ଭ୍ୟୁ ଯାଏ। ତ ଭାଇ, ବହୁତ ମାନେ ଯାହା ବି ହେଲେ ଆପଣ ଭିଡ଼ିଓ ସାଧାରଣ ଏଡ଼ିଟିଂ କଲେ ମାନେ ବହୁତ ପରିଶ୍ରମ ହୁଏ। ତେଣୁ ବହୁତ ପରିଶ୍ରମ ହେଲା। କିନ୍ତୁ ଗୋଟେ ଭିଡ଼ିଓ ଯଦି ଆପଣଙ୍କର ଭ୍ୟୁଜ୍ ନ ଯିବ, ଲାଇକ୍ ନ ଯିବ, ସବସ୍କ୍ରାଇବର ଗ୍ରୋ ନ ହେବେ, ତ ଗୋଟେ ଡିମୋଟିଭେସନ୍ ହେଇଯିବେ ଆପଣ। ତ ତଥାପି ମୁଁ ଗୋଟେ କନଫିଡେନ୍ସ ରଖି ସେ ଚ୍ୟାନେଲ୍ ଏବେ ବି ଚଲେଇଛି। ତାପରେ ମୋର ଗୋଟେ ସାଙ୍ଗଟେ ମୋତେ କହିଲା, ସାଙ୍ଗମାନେ ତମେ ବୁଝିପାରୁଥିବ, ତ ସିଏ କହିଲା ଯେ ତୁ ଗୋଟେ ଏମିତି ଭିଡ଼ିଓ ନ କରି ଗୋଟେ ଡେଲି ଲାଇଫଷ୍ଟାଇଲ୍ର ଗୋଟେ ଭିଡ଼ିଓଟେ କର। ଏମିତିରେ ମୁଁ ବହୁତ ଜାଗା ବୁଲାବୁଲି କରୁଛି। ଯଦି ଭାଇମାନଙ୍କୁ ପସନ୍ଦ ଆସିବ, ସେମାନେ ଯଦି ସପୋର୍ଟ କରିବେ, ତୋ ଆଶାଟା ବି ପୂରଣ ହେଇଯିବ। ମୁଁ ବି ତୋ ସାଙ୍ଗରେ ସବୁବେଳେ ରହିଲା ଭଳିଆ ମୋତେ ଲାଗିବ। ତାପରେ ସିଏ କହିଲା, ତ ତା କଥା ମାନିକି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓଟେ ଆଜି ଷ୍ଟାର୍ଟ କଲି, ବ୍ଲଗିଂ ଚ୍ୟାନେଲଟେ, ଯାହାର ନାମ ରହିଲା ଏଜେ ମିଶ୍ର ଲାଇଫଷ୍ଟାଇଲ୍। ତ ଭାଇମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟରୁ ମୋତେ କିଛି ମୋଟିଭେସନ୍ ମିଳିବ। ଆପଣଙ୍କ ଲାଗି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆପଣ ଭାବିବେନି ଯେ ମୁଁ ଆପଣଙ୍କୁ ବୋରିଂ କରିବି ବୋଲି। ଏବେ ମାନେ ଏବେ ଟାଇମ୍ ଟିକେ ଅଡ଼ ଅଛି ବୋଲି ମୁଁ ବାହାରୁ ଯାଇ ଭିଡ଼ିଓ କରିନି, ନହେଲେ ଆପଣଙ୍କ ଲାଗି ସବୁବେଳେ ପାଇଁ ବାହାରୁ ଭିଡ଼ିଓ ଆଣିବି। ବ୍ଲଗ୍ଟା ବ୍ଲଗ୍ କଲା ଭଳିଆ କରିବି। ଫାଷ୍ଟ ବ୍ଲଗ୍ର ଇଣ୍ଟ୍ରୋଡକ୍ସନ୍ଟା ମୁଁ ଦେଲି। ତ ଏତିକି କହିକି ଭାଇ ରହୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରନ୍ତୁ। ତ ରହୁଛି।